ମେଡିକାଲର ବଡ଼ ଗୁମର ପୁଣି ଥରେ ଚର୍ଚ୍ଚାରେ ବ୍ରହ୍ମପୁର ଏମ୍କେସିଜି। ଦୀର୍ଘ ବର୍ଷ ପରେ ବି ମେଡିକାଲରେ ନାହିଁ ବିଶ୍ରାମ ଗୃହଟିଏ। ମାସ ମାସ ଧରି ଚଟାଣରେ ପଡ଼ି ରହୁଛନ୍ତି ସମ୍ପର୍କୀୟ। ରୋଗୀଙ୍କ ପାଇଁ ମଧ୍ୟ ବେଡ୍ର ଘୋର ଅଭାବ। ଚଟାଣରେ ବି ଜାଗା ଅଭାବରୁ ବାହାରେ ଶୀତ ରାତି କାଟିବାକୁ ପଡ଼ୁଛି। କ୍ୟାନ୍ସର, ମହିଳା, ମେଡିସିନ ବିଭାଗ ସବୁଠି ଅବ୍ୟବସ୍ଥା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ସତରେ ବିଚଳିତ କଲା ଭଳି। ଗତ ତିନି ରାତି ଅନବରତ ହସ୍ପିଟାଲର ପ୍ରତ୍ୟେକ ବିଭାଗର ଚିତ୍ର କଏଦ କରିଛି ଆମ କ୍ୟାମେରା, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି, ଯାହାର ଅବସ୍ଥା ଅତି ସାଂଘାତିକ। ମେଡିକାଲର ଏକାଧିକ ବିଭାଗ ସହ ଏକାଧିକ କୋଠାରେ ସାଂଘାତିକ ଚିତ୍ର। ଯେଉଁ ବିଭାଗକୁ ଯିବେ ଶହ ଶହ ସମ୍ପର୍କୀୟଙ୍କ ସହ ରୋଗୀ ମଧ୍ୟ ଶୋଉଛନ୍ତି ଖାଲି ଚଟାଣରେ। ରହିବାଟା ଅସୁବିଧା ଟିକେ ଆଉ ନା ବିଶ୍ରାମ ଆସିନି। କେଉଁଠି ଶୌଚ ହେବେ? ଏଠି ହିଁ ଶୌଚ, ବାହାରେ ଏମିତି ଶୌଚ ଆଉ। ଆଚ୍ଛା, ହଇରାଣ ହେଉଛୁ ଶୋଇବା ପାଇଁ ଆଉ? କରୋନା ଫରୋନା ସବୁ ବସିଛି ବୋଲି ଭୟ ଲାଗୁଛି ଆଉ। ଏବେ ନାହିଁ, ବହୁତ ବର୍ଷ ହେଲା ଆମେ ପିଲାବେଳେ ସବୁ ଚାଲିଛି। ସରକାର କିଛି ବୁଝିବାକୁ ନାହିଁ, ପେସେଣ୍ଟ ଘିନା ଆଣିଲେ ଜଏନ୍ କରିଦେଲେ, ତାର ଯେଉଁ ଲୋକ ଆସୁଛି ତା ପଛରେ ସେମାନଙ୍କର ତାଙ୍କର ଦାୟିତ୍ୱ ନାହିଁ ସରକାରର। ସେମାନେ ଖାଇଲେ କି ନ ଖାଇଲେ ସେମାନଙ୍କୁ ବୁଝିବାକୁ ନାହିଁ। କେବଳ ସେତିକି ନୁହେଁ, ଓପିଡିରେ ମଧ୍ୟ ଟିକେଟ୍ଟିଏ କାଟିବାକୁ ରୋଗୀ ଏବଂ ସମ୍ପର୍କୀୟ ଖାଲି ଚଟାଣରେ ଶୀତ ରାତିରେ ପଡ଼ି ରହୁଛନ୍ତି। ବଡ଼ କଥା ହେଉଛି କିଛି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଏକାଧିକ ସପ୍ତାହ ଏଭଳି ଅବସ୍ଥାରେ ଦିନରାତି କାଟୁଛନ୍ତି। କୋଠାମୟ ମେଡିକାଲରେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ ବିଶ୍ରାମ ଗୃହଟି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପୋଲ୍ ଖୋଲିଦେଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ନୂଆ କୋଠା ହେବ। ବିଶ୍ରାମ ନେବା ପାଇଁ ସେଠାରେ ଅଧିକ ବେଡ୍ ମଧ୍ୟ ରହିବ ଏବଂ ଏମିତି ସମସ୍ୟା ସୁଧୁରିବ ବୋଲି କହିଛନ୍ତି ବ୍ରହ୍ମପୁର ଏମ୍କେସିଜି ସୁପରିନଟେଣ୍ଟେଣ୍ଟ। ବିଶ୍ରାମ ଗୃହକୁ ଆମେ ଚାହୁଁଛୁ ସରକାର ଅତି ନିରବଚ୍ଛିନ୍ନ ଲାଗିକରି ଏଇ ମାସରେ ହିଁ, ଜାନୁଆରୀ ମାସରେ ହିଁ ପେସେଣ୍ଟମାନଙ୍କ ପାଇଁ ବ୍ୟବସ୍ଥା, ତାଙ୍କ ରିଟର୍ଣ୍ଣମାନଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର। ନିରାମୟର ଯେଉଁ ବ୍ୟବସ୍ଥା ହେଇନି ତାର ବ୍ୟବସ୍ଥା କରିବାକୁ ପଡ଼ିବ। ଆହୁରି ସାମଗ୍ରିକ ବିକାଶ କଥା ଯଦି ମେଡିକାଲର ଆମେ ସ୍ୱପ୍ନ ବୋଲି ଭାବୁଛୁ, ବ୍ରହ୍ମପୁରର ଆଡମିନିଷ୍ଟ୍ରେଟର ଯେଉଁ ପ୍ରକାର ବ୍ୟବସ୍ଥା, ସେଇ ବିଶ୍ରାମ ସଜନ ହେବା ପାଇଁ ସବୁ ଜାଗା ଠିକ୍ ହେଇଯାଇଛି, ଜାଗା ବି ଏପ୍ରୁଭ୍ ହେଇଯାଇଛି, ଆଉ ଖୁବ୍ ଶୀଘ୍ର ତା'ର ଭୂମି ପୂଜା ହେବ, ତାପରେ ସେଇଟା କନଷ୍ଟ୍ରକ୍ସନ୍ ହେବ। ହଁ, ରାତିରେ ଯେଉଁମାନେ ରହୁଛନ୍ତି, ଆଉଟଡୋର୍କୁ ଯେଉଁମାନେ ଆସୁଛନ୍ତି, ଟେଷ୍ଟ ପାଇଁ ଦିନେ ରହିବାକୁ ପଡ଼ୁଛି, ସେମାନେ ରହିବା ପାଇଁ ବହୁତ ସୁବିଧା ହେବ। ତେବେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମ୍କେସିଜିରେ ଅବସ୍ଥା କେବେ ସୁଧୁରି ପାରିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।